ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁର ସହରରୁ 5, ଡାବୁଗାଁରୁ ଜଣେ, ପାପଡ଼ାହାଣ୍ଡିରୁ ଜଣେ ଏବଂ ତେନ୍ତୁଳିଖୁଣ୍ଟିରୁ 2 ଜଣ ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଲଗାତାର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଚିନ୍ତାର ବିଷୟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାକୁ 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଏହି ସଂକ୍ରମଣକୁ ରୋକିବାକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ତଥାପି ସରକାରୀ ନିୟମ ମାନି ଘରେ ରହିବା ଏବଂ ସୁସ୍ଥ ରହିବାକୁ ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲାବାସୀଙ୍କୁ ବାରମ୍ବାର ନିବେଦନ କରିଆସୁଛନ୍ତି। ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହୋଇଛି, ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହୋଇଥିଲା ସେହି ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆଉ 9 ଜଣ ଅଧିକା ପଜିଟିଭ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର କୋଭିଡ୍ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟ୍ମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ କହିରଖେ ଯେ ଏହି 9 ଜଣଙ୍କ ଭିତରୁ 5 ଜଣ ହେଉଛନ୍ତି ନବରଙ୍ଗପୁର ସହରର, ଆଉ ଜଣେ ହେଉଛନ୍ତି ଡାବୁଗାଁର, ଜଣେ ହେଉଛନ୍ତି ପାପଡ଼ାହାଣ୍ଡିର, ଆଉ 2 ଜଣ ହେଉଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର। ବିଗତ ଦିନରେ ଯେହେତୁ ନବରଙ୍ଗପୁର ସହର ଏବଂ ପାପଡ଼ାହାଣ୍ଡି ଟାଉନରେ ଆମର ଅଧିକା କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଏବଂ ବିଶେଷ କରି ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ନବରଙ୍ଗପୁର ସହରର ଏବଂ ପାପଡ଼ାହାଣ୍ଡି ସହରର ଯେଉଁ ପରିବା ମାର୍କେଟ ଅଛି ତାକୁ ସୋମବାର ଦିନ ଯେଉଁ ମାର୍କେଟ ଅଛି ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ଆସନ୍ତା 3 ଅଗଷ୍ଟରେ ଆମେ ତାକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛୁ ସେହି 2ଟା ଟାଉନ୍ ଏରିଆ। ଆସନ୍ତୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ସହଯୋଗ କରନ୍ତୁ ଯେ ଆମେ ଏହି ଯେଉଁ ସଂଘର୍ଷ ଜାରି ରଖିଛେ, ବିଶେଷ କରି ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା, ଯଦ୍ୱାରା ଏହି କରୋନା ମୁକାବିଲାରେ ଆମେ ସଫଳ ହୋଇପାରିବା। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।